ନମସ୍କାର ସାଙ୍ଗମାନେ। ତ ଆଜି ଆମେ ଜାଣମା ବାକ୍ୟର ବିଚାର। ବାକ୍ୟ କାହାକେ କୁହାଯାଏସି, ବାକ୍ୟ କେତେ ପ୍ରକାରର ଆଉ ସେ ସବୁ କାଣା ମାନେ ଯେ। ତ ଆପଣମାନେ ତ ଗୋଟେ କଥାଟେ ଶୁଣିଥିବେ, କହି ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଚାଲ ଆଜି ଷ୍ଟାର୍ଟ କର୍ମା। ଆଜିର ଟପିକଟା ହଉଛେ ବାକ୍ୟ ବିଚାର। ବାକ୍ୟ କାହାକେ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ଆମେ ନିଜର ମନର ଭାବକେ ଯେଉଁ ପଦ କିମ୍ବା ଶବ୍ଦ ଦ୍ୱାରା ଅନ୍ୟ। ବାକ୍ୟ କାହାକୁ କୁହନ୍ତି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ବାକ୍ୟ ହୁଏ। ବାକ୍ୟ ଏକ ବା ଏକାଧିକ ପଦର ମିଳିତ ରୂପ, ଯେଉଁ ପଦ ଗୁଡ଼ିକ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ଅନ୍ୟ ନିକଟରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଯେନ୍ତା ମନର ଭାବକୁ ଶବ୍ଦ ଦ୍ୱାରା ଅନ୍ୟ ନିକଟରେ ପ୍ରକାଶ କରିବାର ମାଧ୍ୟମକେ ଭାଷା କୁହାଯାଏସି, ସେନ୍ତା ଏକ ବା ଏକାଧିକ ପଦର ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। ବାକ୍ୟ ଦ୍ୱାରା ଆମେ ଆମ ନିଜର ମନର ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରିଥାଉ। ବାକ୍ୟ ଗୋଟିଏ ଶୁଦ୍ଧ ବାକ୍ୟ, ଯେନ୍ ବାକ୍ୟ ନିଜର ଭାବନା କିମ୍ବା ଗୋଟିଏ କାମଟେ ଅଛି, ସେଟା ସମ୍ପୂର୍ଣ୍ଣ ରୂପରେ ବୁଝାବା। ଅଶୁଦ୍ଧ ବାକ୍ୟ, ଶୁଦ୍ଧ ବାକ୍ୟ। ବାକ୍ୟ ଆମେ ବିଭିନ୍ନ ପ୍ରକାର ହୋଇଥାଏ। ସେ ଭିତରୁ ଶୁଦ୍ଧ ବାକ୍ୟ କେନ୍ଟା, ଆମେ ଉଦାହରଣ ସହିତ ବୁଝମା। ଦେଖ, କ ନମ୍ବର, ବାଲକଟି ଉଡ଼ୁଛି। ଗୋଟେ ବାଲକଟେ ଉଡ଼ି ପାରବା ୱିଥାଉଟ୍ ଡେଣା କିମ୍ବା କୌଣସି ବସ୍ତୁର ସାହାଯ୍ୟ ନି ନେଇକରି? ସେ ତ ଉଡ଼ି ନି ପାରେ ନା, ନର୍ମାଲ ଜିନିଷ ନାଇଁ ସେ। ତ ବାଲକଟି ଉଡ଼ୁଛି, ବାଲକ ଉଡ଼ିପାରେ ନା। ଏଇ ବାକ୍ୟଟା ଶୁଦ୍ଧ ନୁହେଁ। ସେନ୍ତା ଖ ନମ୍ବର, ଛେଲି ଗୀତ ଗାଉଛି। ଛେଲି କେବେ ଗୀତ ଗାଏ? ସେ ତ ମେ ମେ କରବା। ତ ଛେଲି ଗୀତ ଗାଇପାରେ ନାହିଁ, ଛେଲି ଗୀତ ଗାଇବାକୁ ଅଯୋଗ୍ୟ। ଗଛଟି ପାଣିରେ ଜଳିଗଲା। ପାଣିରେ କେବେ ନିଆଁ ଲାଗେ ନାଇଁ, ସମ୍ଭବ ନାଇଁ ସେ। ଏଇଟା ବମ୍ ବ୍ଲାଷ୍ଟ ନି ହେବାର୍ ଯେ ପାଣିରେ ନିଆଁ ଲାଗବା। ତ ପାଣି ଗଛକୁ ଜାଳିପାରେ ନାହିଁ। ପାଣି ଦ୍ୱାରା ତ ଗଛ ବୃଦ୍ଧି ହୋଇଥାଏ। ପାଣି ଥୋଳେ ଥୋଡ଼େ ଗଛକେ ଜାଲବା, ଏଇଟା ସମ୍ଭବ ନାଇଁ ସେ। ତ ଶୁଦ୍ଧ ବାକ୍ୟ ଏଇଟା ନୁହେଁ, ଯୋଗ୍ୟ ବାକ୍ୟ ନୁହେଁ। ଏଠାରେ ଗଛଟି ପାଣି ସାହାଯ୍ୟରେ ବଢ଼ୁଛି, ଏଇଟା ହେବା ଶୁଦ୍ଧ ବାକ୍ୟ। କିନ୍ତୁ ଗଛଟି ପାଣିରେ ଜଳିଗଲା, ଏଇଟା ହେବା ଅଶୁଦ୍ଧ ବାକ୍ୟ। ତେଣୁ ଉଦାହୃତ ବାକ୍ୟକୁ ନିମ୍ନ ପ୍ରକାରରେ ଆମେ ପଢ଼ି ହେବ। ଯେନ୍ ଲେଖା ହେଇଥିଲା ବାଲକଟି ଉଡ଼ୁଛି, ସେ ଜାଗାରେ ଆମେ ବାକ୍ୟକେ ଶୁଦ୍ଧ କଲେ ହେବା ବାଲକଟି ଦୌଡ଼ୁଛି କିମ୍ବା ବାଲକଟି ଖାଉଛି। ସବିତା ଗୀତ ଗାଉଛି। ଛେଳି ଗୀତ ନି ଗାଇବାର୍, ସବିତା ଗୀତ ଗାଉଛି। ଗଛଟି ନିଆଁରେ ପୋଡ଼ିଗଲା। ଗଛଟି ପାଣିରେ ନ ପୋଡ଼ିକି ଗଛଟି ନିଆଁରେ ପୋଡ଼ିଗଲା। ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯୋଗ୍ୟତା ଦ୍ୱାରା ବାକ୍ୟର ବ୍ୟବହାର ଠିକ୍ ରୂପରେ ହେଇଥାଏ। ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯୋଗ୍ୟ ବାକ୍ୟ ଆମେ ନିରୂପଣ କରି ସାରିଛେ। ଯୋଗ୍ୟତା ପରେ ଆମେ ଦେଖମା ଆକାଂକ୍ଷା। କ ନମ୍ବର, ମଦନ ସହିତ ଡଟ୍ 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 dot. ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି ଅର୍ଥକୁ କିମ୍ବା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଆଉ ଗୋଟେ ଉଦାହରଣ, ରବିବାର ଦିନ ଚପଲା ଡଟ୍ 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 ଡଟ୍। ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ। ନିମ୍ନକ୍ରମେ ବାକ୍ୟ ଦୁଇଟି ପୂର୍ଣ୍ଣତା ଅଣାଯାଇପାରେ। ଯେନ୍ତା ଉଦାହରଣ ସହିତ ଆମେ ଦେଖମା, ମଦନ ସହିତ ତାଙ୍କ ବାପା ଆସିବେ। ମଦନ ସହିତ ଡେସ୍କ ଜାଗାରେ ମଦନ ସହିତ ତାଙ୍କ ବାପା ଆସିବେ, ଅର୍ଥଟି ସମ୍ପୂର୍ଣ୍ଣ ବୁଝାଉଛି। ଖ ନମ୍ବର, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ରବିବାର ଦିନ ଚପଳା, ଡେସ୍କ ଜାଗାରେ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଅର୍ଥକେ ବୁଝୁଛେ। ତେଣୁ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ନେକ୍ସଟ ଆମେ ଦେଖମା ବାକ୍ୟାଂଶ। ବାକ୍ୟ କାହାକେ କୁହାଯାଏ ସେ ଆମେ ଜାଣିନା। ଏବେ ଦେଖମା ଆମେ ବାକ୍ୟାଂଶ। କ ନମ୍ବର ହେଲା, ହରିଙ୍କର କଥା ଶୁଣି ମା ଡେକ୍ସ। ହରିଙ୍କର କଥା ଶୁଣି ମା କ'ଣ ହେଲେ? ହରିଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଅର୍ଥଟା ସମ୍ପୂର୍ଣ୍ଣ ରୂପରେ ନି ବୁଝାବାର, ବାକ୍ୟଟା ଖଣ୍ଡ ହେଇଯାଉଛେ। ତ ଏଇଟା ଗୋଟିଏ ବାକ୍ୟାଂଶଟି। ସମ୍ପୂର୍ଣ୍ଣ ବାକ୍ୟ କାଣା ହେବା? ହରିଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହୋଇଗଲେ। ଖ ନମ୍ବର, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ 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 ଡଟ୍। କାଣା ହେବା? ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ବାକ୍ୟଟା ଅସମ୍ପୂର୍ଣ୍ଣ ଅଛି। ଘଣ୍ଟା ବାଜିଲା ଅଥଚ ପିଲାମାନେ କାଣା କଲେ? ଶ୍ରେଣୀକୁ ଆସିଲେ ନାହିଁ। ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ମୂଳ ବାକ୍ୟ ଦୁଇଟି ସହିତ ମୋଟ ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ଏଣୁ ଏହା ବାକ୍ୟାଂଶ। ବାକ୍ୟାଂଶ କାହାକି କୁହାଯାଏସି? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ନେକ୍ସଟ ଆମେ ଦେଖମା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କାହାକି କୁହାଯାଏସି? ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଉଦାହରଣ ସହ ବୁଝମା। ଯେଉଁମାନେ ବୃଥାରେ ସମୟ କାଟନ୍ତି। ଯେଉଁମାନେ କାଣା? ଏଇ ଜାଗାରେ ଯେଉଁମାନେ ହେଉଛନ୍ତି କର୍ତ୍ତା। କାଟନ୍ତି କାଣା? କାଟବାରଟା ଗୋଟେ କ୍ରିୟା। କାଟନ୍ତି କ୍ରିୟାପଦ। ତ ଯେଉଁମାନେ କର୍ତ୍ତା ଆଉ କାଟନ୍ତି, କାଟନ୍ତି ହେଉଛି କ୍ରିୟାପଦ। କିଏ ପ୍ରଥମ ହେବ? କିଏ, କିଏ ଗୋଟିଏ କର୍ତ୍ତା ପଦ, ହେବଟା ହେଲା କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯିବ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ସମୟ ବୃଥାରେ କାଟନ୍ତି ସେମାନଙ୍କୁ କାଣା କୁହାଯିବା? ଅଳସୁଆ। କିଏ ପ୍ରଥମ ହେବ? କିଏ ପ୍ରଥମ ହେବ ଜଣାନି ପଡ଼ବା। ରାମ ପ୍ରଥମ ହେବ ନା ଶ୍ୟାମ ପ୍ରଥମ ହେବ? କିଏ ପ୍ରଥମ ହେବ ଜଣା ପଡ଼ବାନି। ତ ଏ ଜାଗାରେ ବାକ୍ୟଟି ଅସମ୍ପୂର୍ଣ୍ଣ ଅଟେ। ଯଦି ଏଇ ଜାଗାରେ ଲେଖା ହେଇଥା ରାମ ପ୍ରଥମ ହେବ, ତ ଏଇଟା ସମ୍ପୂର୍ଣ୍ଣ ବାକ୍ୟ ହେଇଥିତା। ତ କିଏ ପ୍ରଥମ ହେବ, ଏ ଜାଗାରେ ଗୋଟେ ଖଣ୍ଡ ବାକ୍ୟ କୁହାଯିବ। ନେକ୍ସଟ ଆମେ ଦେଖମା ବାକ୍ୟର ପ୍ରକାର ଭେଦ। ବାକ୍ୟ କାହାକେ କୁହାଯାଏସି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଆଉ ବାକ୍ୟ କେତେ ପ୍ରକାରର? ବାକ୍ୟ ହେଉଛି 4 ପ୍ରକାରର। ତାହା କ'ଣ କ'ଣ ଆସ ଆମେ ଜାଣିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ, କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ 2 ପ୍ରକାରର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ବାକ୍ୟର ରୂପ 2 ପ୍ରକାରର। ଗୋଟିଏ ହେଲା ଗଠନାତ୍ମକ ରୂପ, ଆଉ ଗୋଟିଏ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଏଇ ଦୁଇଟା ରୂପକେ ପୁଣି ଭାଗ କରାଯାଇଛି। ଗଠନାତ୍ମକ ରୂପକେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। କାହା କାହାକେ ସେଟା କୁହାଯାଏସି, ନେକ୍ସଟ ଆମେ ଦେଖ୍ମା। ପ୍ରକାର୍ଯ୍ୟାତ୍ମକ ରୂପ ହଉଛେ, ଏକ ନମ୍ବର ହେଲା ବିବୃତି ସୂଚକ ବାକ୍ୟ, ଦୁଇ ନମ୍ବର ହେଲା ଆଦେଶ ଅନୁରୋଧ ସୂଚକ ବାକ୍ୟ, ତିନି ନମ୍ବର ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚାରି ନମ୍ବର ବିସ୍ମୟ ସୂଚକ ବାକ୍ୟ ଆଉ ପାଞ୍ଚ ନମ୍ବର ହେଉଛି ନାସ୍ତି ସୂଚକ ବାକ୍ୟ। ସେଗୁଡ଼ିକ କାହାକେ କୁହାଯାଏସି, ଚାଲ ଆମେ ପଢ଼ମା। ଫାର୍ଷ୍ଟ ଗଠନାତ୍ମକ ବାକ୍ୟର ଏକ ନମ୍ବର ହେଉଛି, ଯେଉଁ ଭାଗ କରାଯାଇଛି, ସେଥିରୁ ପହିଲା ସରଳ ବାକ୍ୟ ହେଉଛି। ସରଳ ବାକ୍ୟ କାହାକେ କୁହାଯାଏସି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେନ୍ତା, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋଟିଏ କର୍ତ୍ତା କିଏ ହେଉଛନ୍ତି? ଗୋବର୍ଦ୍ଧନ। କାହାର ସେବା? କର୍ମ କାଣା? ସେବା କରିବା। କାହାର ସେବା କରୁଛନ୍ତି? ଦରିଦ୍ରମାନଙ୍କର। କ୍ରିୟାପଦ ସେବା କରୁଛନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଦୁଇ ନମ୍ବର ହେଉଛି, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ନମିତାକୁ କିଏ ଭଲ ପାଆନ୍ତି? ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଗୋଟିଏ ମାତ୍ର ସମାପିକା କ୍ରିୟା ଏଠାରେ ଅଛି। ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି, ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ। ବାକ୍ୟ ଦୁଇଟାରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ରହିଛି। ପ୍ରଣବ ଜଣେ ଶିଳ୍ପୀ କ'ଣ? ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ହେବ, ବାକ୍ୟଟି ସମ୍ପୂର୍ଣ୍ଣ ନାହିଁ ସେ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବାକ୍ୟ ପରେ ନେକ୍ସଟ ଆମେ ଦେଖମା ଯୌଗିକ ବାକ୍ୟ। ଉଦାହରଣ ହେଉଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ପବିତ୍ର ପହଞ୍ଚିଲା, ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ସୁଷମା ଆସିଲା, ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। କେଉଁଠିକୁ ଆସିଲା, କ'ଣ କଲା, କିଛି ତ ଜଣାପଡ଼ୁନାହିଁ। ଓ ଉଭୟ ମିଶି ପାଠ ପଢ଼ିଲେ। ଉଭୟ ମିଶି ପାଠ ପଢ଼ିଲେ। କିଏ କିଏ ମିଶି ପାଠ ପଢ଼ିଲେ? ପବିତ୍ର ଓ ସୁଷମା। ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଓ ଦ୍ୱାରା ଦୁଇ ଜଣଙ୍କୁ ଯୋଡ଼ା ଯାଉଛି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ି ପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା, କିନ୍ତୁ କ'ଣ କରିପାରିଲା ନାହିଁ? ପଢ଼ି ପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ମା ଭଲ କରି ଶିଖେଇଲେ, କମା ଲାଗିছে, କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। କିନ୍ତୁଟା ଦୁଇଟା ବାକ୍ୟକେ ଯୋଡ଼ୁଛି। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ, କାହା କାହାକୁ ଡାକିଲେ? ମାନସ ଏବଂ ସୁରେଶ ଗୀତ ଗାଇଲେ। ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। ଏହି ଧାରଣାର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟକ ହୋଇଥାନ୍ତି। ଆମେ ଯୌଗିକ ବାକ୍ୟ ଗଠନ କରବାର୍ ଲାଗି ଅବ୍ୟୟ ପଦ ଗୁଡ଼ିକର ସାହାଯ୍ୟ ନେଇଥାଉ। ଅବ୍ୟୟ ପଦ କାଣା? ଯେଉଁ ପଦ ଗୁଡ଼ିକ କାଳ ସ୍ଥାନ ବଦଳିଲେ ମଧ୍ୟ ଚେଞ୍ଜ ନି ହୁଏ, ସେହି ପଦ ଗୁଡ଼ିକୁ ଅବ୍ୟୟ ପଦ କୁହାଯାଏସି। ଯେନ୍ଟାକି ଓ, ମାତ୍ର, କିନ୍ତୁ, ଏବଂ, ଏପରି, ସେପରି, ଏଇଟା ମାନେ ସବୁ ଗୋଟେ ଗୋଟେ ଅବ୍ୟୟ ପଦ। ତ ଆମେ ଜାଣିଲା ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ନେକ୍ସଟ ଆମେ ଦେଖମା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଦୁଇରୁ ଦୁଇଟା ବା ତତୋଧିକ ସରଳ ବାକ୍ୟ ସମାହାର ଦ୍ୱାରା ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ, ଦୁଇଟା, ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକେ ଛାଡ଼ିକରି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ନି କରିପାରେ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଉଦାହରଣ ଦ୍ୱାରା ଜାଣମା ଆସ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ, କ'ଣ ହେଲା? ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକେ ଅପେକ୍ଷା କରିছে। ଦେଖ, ସେତେବେଳେ ଘରେ ରତନ ନଥିଲା। କେତେବେଳେ ରତନ ନଥିଲା? ଯେତେବେଳେ ଅଜା ଘରକୁ ପହଞ୍ଚିଲେ। ଦୁଇଟା ବାକ୍ୟ ପରସ୍ପରକେ ସାପେକ୍ଷ ଅଛନ୍, ମାନେ ଅପେକ୍ଷା କରିଛନ୍। ଗୋଟିଏ ଖଣ୍ଡ ବାକ୍ୟ ଆର୍ ଗୋଟିଏ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଅର୍ଥକେ ପ୍ରକାଶ କରି ନି ପାରବା। ତ ଏ ବାକ୍ୟ ଗୁଡ଼ିକ କ'ଣ ହେବା? ଜଟିଳ ବାକ୍ୟ ହେବା। ଆଉ ଗୋଟେ ଉଦାହରଣ ଦେଖମା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ସନାତନ ଶ୍ରେଣୀରେ ପ୍ରଥମ ହେବ। ପ୍ରଧାନ ବାକ୍ୟ ବାପା କେବେ ଆଶା କରିନଥିଲେ ଯେ, ଏଇଟା ହଉଛି ଅପ୍ରଧାନ ବାକ୍ୟ। ବାପା କେବେ କ'ଣ କରିନଥିଲେ? ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକେ ଅପେକ୍ଷା କରିଛେ, କିନ୍ତୁ ପ୍ରଧାନ ବାକ୍ୟଟା ହେଉଛି ସନାତନ ଶ୍ରେଣୀରେ ପ୍ରଥମ ହେବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ତ ନେକ୍ସଟ ଆମେ ଦେଖମା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକେ କୁହାଯାଏସି? ଯେଉଁ କୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଉଦାହରଣ ଦ୍ୱାରା ଆମେ ବୁଝିମା। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଠାରେ କାଣା ହଉଛେ, କିଛି ବୁଝିନି ହେବାର୍। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଏଇଟାକେ ଆମେ କେନ୍ତା କରି ଯୌଗିକ ବାକ୍ୟ କରିପାରମା? ଜେଜେ ସେମାନଙ୍କୁ ଚୌକିରେ ବସାଇଲେ ଓ ଭୋଜନ ପ୍ରଦାନ କଲେ। ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇ, ଆସନରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇ ସରଳ ବାକ୍ୟ ଗୁଡ଼ିକ ମିଶେଇ କରିକି ଗୋଟିଏ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ନୂତନ ବାକ୍ୟ ଗଠିତ ହେଲା, ଯେନ୍ ବାକ୍ୟକୁ ଆମେ ମିଶ୍ରିତ ବାକ୍ୟ କହିବା। ଆମେ ଏଇଟା ଗଠନାତ୍ମକ ବାକ୍ୟର ରୂପ ଜାଣିଲା ଚାରିଟା। ଆଉ ଏବେ ବାକି ବାକ୍ୟର ପ୍ରକାର୍ଯ୍ୟଗତ ରୂପ ଗୁଡ଼ିକ ଆମେ ଜାଣମା। ସେଗୁଡ଼ିକ କାଣା କାଣା କହିସାରିଛେ, ପାଞ୍ଚଟା। ତ ଫାର୍ଷ୍ଟ ହଉଛି ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ କାହାକେ କୁହାଯାଏସି? ନିର୍ଦ୍ଦିଷ୍ଟ ବିଷୟ କୁ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି। ଖ ନମ୍ବର ହଉଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ କୁହାଯାଇଛି ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ତାଙ୍କର ଗୋଟିଏ ଗୋଟିଏ ଗୁଣ ବିଷୟରେ କୁହାଯାଇଛି। କାଣା ହଉଛି ଯେ ସାରଳା ଦାସ କି ଆଦିକବି ଅଟନ୍ତି ବୋଲି କୁହାଯାଇଛି ଆଉ ଏ ବର୍ଷ ପ୍ରବଳ ଶୀତ ହୋଇଛି ବୋଲି କୁହାଯାଇଛି। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଖ ନମ୍ବର ଦେଖମା, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଜ୍ଞା, ମୋତେ ଟିକେ ପାଣି ଦିଅନ୍ତୁ। ଆଜ୍ଞା, ସମୟ କେତେ ହେଇଛି ଟିକେ କହିବେ। ଏଇଟା ମାନେ ଗୋଟେ ଗୋଟେ କାଣା, ଜଣେଙ୍କୁ ଆମେ ଅନୁରୋଧ କରୁଛାଁ ଆମର ସାହାଯ୍ୟ କରିବାର୍ ଲାଗି, ସେଠାରେ ଏଇଟା ହେବା ଅନୁରୋଧ ସୂଚକ ବାକ୍ୟ। ଆଦେଶ, ଘରଟାକୁ ସଫା କରିଦିଅ, ମୋତେ ଖାଇବାକୁ ଦିଅ, ଏସବୁ ଗୁଡ଼ାକ ହେଉଛି ଜଣଙ୍କୁ ଆଦେଶ ଦେବାଟା, ସେସବୁ ହେଉଛି ଆଦେଶ ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ଗୁଡ଼ିକ ଆମେ ଅନୁରୋଧ କରୁଛୁ ବୋଲି ଜଣାଯାଏ, ତାହାକୁ ଅନୁରୋଧ ସୂଚକ ବାକ୍ୟ, ଆଉ ଯେଉଁ ବାକ୍ୟ ଗୁଡ଼ିକ ଜଣକୁ ଆଦେଶ ଦିଆଯାଉଛି ବୋଲି ବୁଝାଯାଏ, ତାହାକୁ ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟ ଦ୍ୱାରା ଜଣକୁ ପ୍ରଶ୍ନ ପଚରା ଯାଉଛି ବୋଲି ଜଣାଯିବ, ସେଗୁଡ଼ିକ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତମେ କେବେ ଆସିଲ? ତମେ କ'ଣ ପଢ଼ୁଛ? ମୁଁ କ'ଣ କରୁଛି? ଆଜି କେତେ ତାରିଖ? ଏଗୁଡ଼ିକ ଗୋଟେ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଉଛି। ତ ଯେଉଁ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ଆମେ ଦେଖମା ବିସ୍ମୟ ସୂଚକ ବାକ୍ୟ। ବାପା କେତେ ଟଙ୍କା ଦେଲେ? ସତରେ ତମେ ଆସିଛ? ସତରେ ଆମେ ବୁଲିବାକୁ ଯିବା? ଏଇଟା ଗୋଟେ ଗୋଟେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ଆମେ ଦେଖମା ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କରିବେ ବି। ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳିପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତି ସୂଚନା ମିଳୁଛି। ମୁଁ ଏଟା ପଢ଼ିପାରିବି ନାହିଁ। ମୁଁ ଏତେ ଖାଦ୍ୟ ଖାଇପାରିବି ନାହିଁ। ଗୋଟେ ମନା କରୁଛେ ଜଣକୁ ଆମେ, ତ ଗୋଟେ ବାକ୍ୟଟା କାଣା ବୁଝୁଛେ, ମନା କରିବାର ଅର୍ଥକେ ପ୍ରକାଶ କରୁଛି। ନାସ୍ତି ସୂଚକ ବାକ୍ୟ ହେଉଛି ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତ ଆମେ ବାକ୍ୟର ଦୁଇଟା ରୂପ, ଗଠନାତ୍ମକ ରୂପ ଯେନ୍ଟା ଚାରି ଭାଗରେ ବିଭକ୍ତ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ କାହାକେ କୁହାଯାଏସି, ଉଦାହରଣ ସହିତ ବୁଝନା। ନେକ୍ସଟ ବାକ୍ୟର ଦ୍ୱିତୀୟ ରୂପ ପ୍ରକାର୍ଯ୍ୟ। ବାକ୍ୟର ରୂପ ଦୁଇ ପ୍ରକାରର। ଗୋଟିଏ ହେଲା ଗଠନାତ୍ମକ ରୂପ, ଆଉ ଗୋଟିଏ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଏଇ ଦୁଇଟା ରୂପକେ ପୁଣି ଭାଗ କରାଯାଇଛି। ଗଠନାତ୍ମକ ରୂପକେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। କାହା କାହାକେ ସେଟା କୁହାଯାଏସି, ନେକ୍ସଟ ଆମେ ଦେଖମା। ପ୍ରକାର୍ଯ୍ୟାତ୍ମକ ରୂପ ହଉଛେ, ଏକ ନମ୍ବର ହେଲା ବିବୃତ୍ତି ସୂଚକ ବାକ୍ୟ, ଦୁଇ ନମ୍ବର ହେଲା ଆଦେଶ ଅନୁରୋଧ ସୂଚକ ବାକ୍ୟ, ତିନି ନମ୍ବର ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚାରି ନମ୍ବର ବିସ୍ମୟ ସୂଚକ ବାକ୍ୟ, ଆଉ ପାଞ୍ଚ ନମ୍ବର ହେଉଛି ନାସ୍ତି ସୂଚକ ବାକ୍ୟ। ସେଗୁଡ଼ିକ କାହାକେ କୁହାଯାଏସି, ଚାଲ ଆମେ ପଢ଼ମା। ଫାର୍ଷ୍ଟ ଗଠନାତ୍ମକ ବାକ୍ୟର ଏକ ନମ୍ବର ହେଉଛି, ଯେଉଁ ଭାଗ କରାଯାଇଛି ସେଥିରୁ ପହିଲା ସରଳ ବାକ୍ୟ ହେଉଛି। ସରଳ ବାକ୍ୟ କାହାକେ କୁହାଯାଏସି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେନ୍ତା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋଟିଏ କର୍ତ୍ତା କିଏ ହେଉଛନ୍ତି? ଗୋବର୍ଦ୍ଧନ। କାହାର ସେବା? କର୍ମ କାଣା? ସେବା କରିବା। କାହାର ସେବା କରନ୍ତି? ଦରିଦ୍ରମାନଙ୍କର। କ୍ରିୟାପଦ ସେବା କରୁଛନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଦୁଇ ନମ୍ବର ହେଉଛି ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ନମିତାକୁ କିଏ ଭଲ ପାଆନ୍ତି? ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଗୋଟିଏ ମାତ୍ର ସମାପିକା କ୍ରିୟା ଏଠାରେ ଅଛି। ଉଲ୍ଲିଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି। ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ। ବାକ୍ୟ ଦୁଇଟାରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯାଏ, ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ରହିଛି। ପ୍ରଣବ ଜଣେ ଶିଳ୍ପୀ କ'ଣ? ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ହେବ, ବାକ୍ୟଟି ସମ୍ପୂର୍ଣ୍ଣ ନାହିଁ ସେ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟ ପରେ ନେକ୍ସଟ ଆମେ ଦେଖମା ଯୌଗିକ ବାକ୍ୟ। ଉଦାହରଣ ହେଉଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ପବିତ୍ର ପହଞ୍ଚିଲା, ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ସୁଷମା ଆସିଲା, ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। କେଉଁଠିକୁ ଆସିଲା, କ'ଣ କଲା, କିଛି ତ ଜଣାପଡ଼ୁନାହିଁ। ଓ ଉଭୟ ମିଶି ପାଠ ପଢ଼ିଲେ। ଉଭୟ ମିଶି ପାଠ ପଢ଼ିଲେ, କିଏ କିଏ ମିଶି ପାଠ ପଢ଼ିଲେ? ପବିତ୍ର ଓ ସୁଷମା। ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଓ ଦ୍ୱାରା ଦୁଇ ଜଣଙ୍କୁ ଯୋଡ଼ା ଯାଉଛି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା, କିନ୍ତୁ କ'ଣ କରିପାରିଲା ନାହିଁ? ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ମା ଭଲ କରି ଶିଖେଇଲେ, କମା ଲାଗିছে, କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। କିନ୍ତୁଟା ଦୁଇଟା ବାକ୍ୟକେ ଯୋଡ଼ୁଛି। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ, କାହା କାହାକୁ ଡାକିଲେ? ମାନସ ଏବଂ ସୁରେଶ ଗୀତ ଗାଇଲେ। ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। ଏହି ଧାରଣାର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟକ ହୋଇଥାନ୍ତି। ଆମେ ଯୌଗିକ ବାକ୍ୟ ଗଠନ କରବାର୍ ଲାଗି ଅବ୍ୟୟ ପଦ ଗୁଡ଼ିକର ସାହାଯ୍ୟ ନେଇଥାଉ। ଅବ୍ୟୟ ପଦ କାଣା? ଯେଉଁ ପଦ ଗୁଡ଼ିକ କାଳ ସ୍ଥାନ ବଦଳିଲେ ମଧ୍ୟ ଚେଞ୍ଜ ନି ହୁଏ, ସେହି ପଦ ଗୁଡ଼ିକୁ ଅବ୍ୟୟ ପଦ କୁହାଯାଏସି, ଯେନ୍ଟାକି ଓ, ମାତ୍ର, କିନ୍ତୁ, ଏବଂ, ଏପରି, ସେପରି। ଏଇଟା ମାନେ ସବୁ ଗୋଟେ ଗୋଟେ ଅବ୍ୟୟ ପଦ। ତ ଆମେ ଜାଣିଲା ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ନେକ୍ସଟ ଆମେ ଦେଖମା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଦୁଇରୁ ଦୁଇଟା ବା ତତୋଧିକ ସରଳ ବାକ୍ୟ ସମାହାର ଦ୍ୱାରା ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ, ଦୁଇଟା, ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକେ ଛାଡ଼ିକରି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ନି କରିପାରେ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଉଦାହରଣ ଦ୍ୱାରା ଜାଣମା ଆସ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ, କ'ଣ ହେଲା? ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକେ ଅପେକ୍ଷା କରିছে। ଦେଖ, ସେତେବେଳେ ଘରେ ରତନ ନଥିଲା। କେତେବେଳେ ରତନ ନଥିଲା? ଯେତେବେଳେ ଅଜା ଘରକୁ ପହଞ୍ଚିଲେ। ଦୁଇଟା ବାକ୍ୟ ପରସ୍ପରକେ ସାପେକ୍ଷ ଅଛନ୍, ମାନେ ଅପେକ୍ଷା କରିଛନ୍। ଗୋଟିଏ ଖଣ୍ଡ ବାକ୍ୟ ଆର୍ ଗୋଟିଏ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଅର୍ଥକେ ପ୍ରକାଶ କରି ନି ପାରବା। ତ ଏ ବାକ୍ୟ ଗୁଡ଼ିକ କ'ଣ ହେବା? ଜଟିଳ ବାକ୍ୟ ହେବା। ଆଉ ଗୋଟେ ଉଦାହରଣ ଦେଖମା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ସନାତନ ଶ୍ରେଣୀରେ ପ୍ରଥମ ହେବ, ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ଏଇଟା ହଉଛି ଅପ୍ରଧାନ ବାକ୍ୟ। ବାପା କେବେ କ'ଣ କରିନଥିଲେ? ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକେ ଅପେକ୍ଷା କରିଛେ, କିନ୍ତୁ ପ୍ରଧାନ ବାକ୍ୟଟା ହେଉଛି ସନାତନ ଶ୍ରେଣୀରେ ପ୍ରଥମ ହେବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ତ ନେକ୍ସଟ ଆମେ ଦେଖମା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକେ କୁହାଯାଏସି? ଯେଉଁ କୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଉଦାହରଣ ଦ୍ୱାରା ଆମେ ବୁଝିମା। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଠାରେ କାଣା ହଉଛେ, କିଛି ବୁଝିନି ହେବାର୍। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଏଇଟାକେ ଆମେ କେନ୍ତା କରି ଯୌଗିକ ବାକ୍ୟ କରିପାରମା? ଜେଜେ ସେମାନଙ୍କୁ ଚୌକିରେ ବସାଇଲେ ଓ ଭୋଜନ ପ୍ରଦାନ କଲେ। ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇ, ଆସନରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇ ସରଳ ବାକ୍ୟ ଗୁଡ଼ିକ ମିଶେଇ କରିକି ଗୋଟିଏ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ନୂତନ ବାକ୍ୟ ଗଠିତ ହେଲା, ଯେନ୍ ବାକ୍ୟକୁ ଆମେ ମିଶ୍ରିତ ବାକ୍ୟ କହିବା। ଆମେ ଏଇଟା ଗଠନାତ୍ମକ ବାକ୍ୟର ରୂପ ଜାଣିଲା ଚାରିଟା। ଆଉ ଏବେ ବାକି ବାକ୍ୟର ପ୍ରକାର୍ଯ୍ୟଗତ ରୂପ ଗୁଡ଼ିକ ଆମେ ଜାଣମା। ସେଗୁଡ଼ିକ କାଣା କାଣା, ମୁଁ କହିସାରିଛେ ପାଞ୍ଚଟା। ତ ଫାର୍ଷ୍ଟ ହଉଛି ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ କାହାକେ କୁହାଯାଏସି? ନିର୍ଦ୍ଦିଷ୍ଟ ବିଷୟ କୁ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଉଦାହରଣ ସହିତ ଆମେ ବୁଝମା। ଏକ ବର୍ଷ ପ୍ରବଳ ଶୀତ ହୋଇଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି। ଖ ନମ୍ବର ହଉଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ କୁହାଯାଇଛି ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ତାଙ୍କର ଗୋଟିଏ ଗୋଟିଏ ଗୁଣ ବିଷୟରେ କୁହାଯାଇଛି। କାଣା ହଉଛି ଯେ ସାରଳା ଦାସ କି ଆଦିକବି ଅଟନ୍ତି ବୋଲି କୁହାଯାଇଛି ଆଉ ଏ ବର୍ଷ ପ୍ରବଳ ଶୀତ ହୋଇଛି ବୋଲି କୁହାଯାଇଛି। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଖ ନମ୍ବର ଦେଖମା, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଜ୍ଞା, ମୋତେ ଟିକେ ପାଣି ଦିଅନ୍ତୁ। ଆଜ୍ଞା, ସମୟ କେତେ ହେଇଛି ଟିକେ କହିବେ। ଏଇଟା ମାନେ ଗୋଟେ ଗୋଟେ କାଣା, ଜଣେଙ୍କୁ ଆମେ ଅନୁରୋଧ କରୁଛାଁ ଆମର ସାହାଯ୍ୟ କରିବାର୍ ଲାଗି। ସେଠାରେ ଏଇଟା ହେବା ଅନୁରୋଧ ସୂଚକ ବାକ୍ୟ। ଆଦେଶ, ଘରଟାକୁ ସଫା କରିଦିଅ, ମୋତେ ଖାଇବାକୁ ଦିଅ, ଏସବୁ ଗୁଡ଼ାକ ହେଉଛି ଜଣଙ୍କୁ ଆଦେଶ ଦେବାଟା। ସେସବୁ ହେଉଛି ଆଦେଶ ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ଗୁଡ଼ିକ ଆମେ ଅନୁରୋଧ କରୁଛୁ ବୋଲି ଜଣାଯାଏ, ତାହାକୁ ଅନୁରୋଧ ସୂଚକ ବାକ୍ୟ, ଆଉ ଯେଉଁ ବାକ୍ୟ ଗୁଡ଼ିକ ଜଣକୁ ଆଦେଶ ଦିଆଯାଉଛି ବୋଲି ବୁଝାଯାଏ, ତାହାକୁ ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟ ଦ୍ୱାରା ଜଣକୁ ପ୍ରଶ୍ନ ପଚରା ଯାଉଛି ବୋଲି ଜଣାଯିବ, ସେଗୁଡ଼ିକ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତମେ କେବେ ଆସିଲ? ତମେ କ'ଣ ପଢ଼ୁଛ? ମୁଁ କ'ଣ କରୁଛି? ଆଜି କେତେ ତାରିଖ? ଏଗୁଡ଼ିକ ଗୋଟେ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଉଛି। ତ ଯେଉଁ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ଆମେ ଦେଖମା ବିସ୍ମୟ ସୂଚକ ବାକ୍ୟ। ବାପା କେତେ ଟଙ୍କା ଦେଲେ? ସତରେ ତମେ ଆସିଛ? ସତରେ ଆମେ ବୁଲିବାକୁ ଯିବା? ଏଇଟା ଗୋଟେ ଗୋଟେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ଆମେ ଦେଖମା ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କରିବେ ବି। ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳିପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତି ସୂଚନା ମିଳୁଛି। ମୁଁ ଏଟା ପଢ଼ିପାରିବି ନାହିଁ। ମୁଁ ଏତେ ଖାଦ୍ୟ ଖାଇପାରିବି ନାହିଁ। ଗୋଟେ ମନା କରୁଛେ ଜଣକୁ ଆମେ, ତ ଗୋଟେ ବାକ୍ୟଟା କାଣା ବୁଝୁଛେ? ମନା କରିବାର ଅର୍ଥକେ ପ୍ରକାଶ କରୁଛି। ନାସ୍ତି ସୂଚକ ବାକ୍ୟ ହେଉଛି, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତ ଆମେ ବାକ୍ୟର ଦୁଇଟା ରୂପ, ଗଠନାତ୍ମକ ରୂପ, ଯେନ୍ଟା ଚାରି ଭାଗରେ ବିଭକ୍ତ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, କାହାକେ କୁହାଯାଏସି, ଉଦାହରଣ ସହିତ ବୁଝନା। ଦୁଇ ନମ୍ବର ପ୍ରକାର୍ଯ୍ୟାତ୍ମକ ରୂପ, ଯେନ୍ଟା ପାଞ୍ଚ ଭାଗରେ ବିଭକ୍ତି: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଏଇ ପାଞ୍ଚଟା ମଧ୍ୟ ଆମେ ଉଦାହରଣ ସହିତ ବୁଝନା। ତ ବାକି ଯେନ୍ଟା ଆପଣମାନେ ବୁଝି ନି ପାରିଲେ କିମ୍ବା କିଛି ଭୁଲ ଅଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ।